ଏକ ଶୀତୁଆ ସକାଳ ହୋଇଥାଏ। ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ବେଙ୍ଗଙ୍କ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ନିର୍ଦ୍ଦେଶ ପାଇବା ମାତ୍ରେ ସବୁ ବେଙ୍ଗୁଲି ଓ ବେଙ୍ଗମାନେ ମର୍ଦ୍ଦଳ, ବଂଶୀ, ହାରମୋନିୟମ, ଢୋଲକି, ଡୁବି ତାବଲା ଧରି ଠିଆ ହୋଇଥିଲେ। ନିର୍ଦ୍ଦେଶ ଆସିଲେ ଆଖଡ଼ା ଘର କମ୍ପି ଉଠିବ। ଶୀତ ଯୋଗୁଁ ବେଙ୍ଗମାନଙ୍କର କଣ୍ଠ ରୁଦ୍ଧ ହୋଇଯାଉଥାଏ। ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ମାତ୍ର ଅଳ୍ପ ସମୟ ଗୀତ ଅଭ୍ୟାସ ହେଲା। ଥଣ୍ଡା ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲା। ସେ କହିଲା, ଦେଖ ଭାଇମାନେ, ଶୀତ ଦିନ ପରେ ଖରା ଦିନ ଆସିବ। ପାଗ ଗରମ ହେବ, ଗୁଳୁଗୁଳି ହେବ, ଦେହରୁ ଝାଳ ମଧ୍ୟ ବୋହିବ। ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ତାପରେ ବର୍ଷା ଦିନ ଆସିବ। ସେହି ସମୟରେ ଆମେ ଗୀତ ଅଭ୍ୟାସ କରିବା। ତାପରେ ଆମ୍ଭେମାନେ ବାଘ ମାମୁଁର ବାହାଘରକୁ ଯିବା। ଚାଲ, ଏବେ ଆମ୍ଭେମାନେ ମାଟି ତଳେ ନିଶ୍ଚଳ ହୋଇ ଶୋଇ ରହିବା। ମୁଁ ଏବେ ଦକ୍ଷିଣ ଦିଗକୁ ଯାଉଛି ଶୋଇବି। ଏହାପରେ ଯେ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଗଲେ। ଖରା ଦିନ ଯାଇ ବର୍ଷା ଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ। ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ବେଙ୍ଗମାନଙ୍କର ନିଦ ଭାଙ୍ଗିଗଲା। ସେମାନେ ଜାଣିପାରିଲେ ଯେ ବର୍ଷା ଦିନ ଆସିଗଲା। ସେମାନେ ସବୁ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ। କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। କ'ଣ କରିବେ ଭାବିଲେ। ସର୍ଦ୍ଦାର ତ କହିଥିଲେ ସେ ଦକ୍ଷିଣ ଦିଗରେ ଥିବେ। ସେମାନଙ୍କ ମଧ୍ୟରେ ଥିବା ବୃଦ୍ଧ ବେଙ୍ଗଟି କହିଲା, ଶୁଣ ଭାଇମାନେ, ମୁଁ ବହୁତ ବୁଦ୍ଧିମାନ ଓ ତୁମ ସମସ୍ତଙ୍କ ଠାରୁ ବଡ଼ ମଧ୍ୟ। ସମସ୍ତେ ଏହି ପଟ ଆକାଶକୁ ଦେଖ। ଗୋଟିଏ ପଟରୁ ଆକାଶରେ ଥିବା ବାଦଲ ଧୀରେ ଧୀରେ ଫରଚା ହେଉଛି। ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛି। ଏହା ନିଶ୍ଚୟ ପୂର୍ବ ଦିଗ। ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମ ପଛପଟ ହେବ ପଶ୍ଚିମ ଦିଗ। ତୁମର ଡାହାଣ ହାତ ପଟ ହେବ ଦକ୍ଷିଣ ଦିଗ ଓ ବାମ ହାତ ପଟ ଉତ୍ତର ଦିଗ ହେବ। ବୁଝିଲ ପିଲାମାନେ? ତାପରେ ବୃଦ୍ଧ ବେଙ୍ଗର କଥା ଶୁଣି ସବୁ ପିଲାମାନେ ଡାହାଣ ପଟ ଦିଗକୁ ଗଲେ। ସମସ୍ତେ ଯାଇ ସର୍ଦ୍ଦାର ପାଖରେ ପହଞ୍ଚି ଯାଇ ଗୀତ ଅଭ୍ୟାସ କଲେ। ଗୀତ ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ଆସି ପହଞ୍ଚିଗଲା। ସେଦିନ ବାଘ ମାମୁଁର ବାହାଘର। ସର୍ଦ୍ଦାର କହିଲା, ସମସ୍ତେ ଶୁଣ, ଏହି ଚତୁର୍ଦ୍ଦଶୀ ତିଥିରେ ବାଘ ମାମୁଁର ବାହାଘର। ଆମେ ସମସ୍ତେ ସେଠାକୁ ଯିବା। ସେଠାରେ ଗୀତ ଗାଇବା, ନାଚିବା। ସେଠାରେ ଭୋଜି ଭାତ ହୋଇଥିବ। ସମସ୍ତେ ଖାଇ ପିଇ ଆସିବା। ଏହାପରେ ସମସ୍ତେ ବାଘ ମାମୁଁର ଘରେ ପହଞ୍ଚିଲେ। ସେଠାରେ ଗୀତ ଗାଇଲେ, ନାଚିଲେ ଓ ଖାଣ୍ଟି ଗୁଆ ଘିଅରେ ମିଠା କ୍ଷୀରି ହୋଇଥିଲା। ମନ ଭରି ସମସ୍ତେ ଭୋଜି ଖାଇଲେ। ବେଙ୍ଗମାନଙ୍କ ପେଟରେ ଘିଅ କି ହଜମ ହୁଏ। ପେଟ ଗୋଳମାଳ ହୋଇ ସମସ୍ତେ ଝାଡ଼ା ହେଲେ। ସମସ୍ତଙ୍କର ଦେହ ଖରାପ ହୋଇଗଲା। ସର୍ଦ୍ଦାର ଔଷଧ ଦେବା ପାଇଁ ହନୁ ବୈଦକୁ ଡାକିବାକୁ ଗଲେ। ହନୁ ବୈଦ, ତୁମେ ଟିକେ ମୋ ସହିତ ଆସ। ଆମ ଦଳର ସବୁ ପିଲାଙ୍କର ଦେହ ଖରାପ ହୋଇଯାଇଛି। ତୁମେ ତୁମର ଚେରମୂଳିକା ଔଷଧ ଦେଲେ ସେମାନେ ସମସ୍ତେ ସୁସ୍ଥ ହେବେ। ସର୍ଦ୍ଦାରର କଥା ଶୁଣି ହନୁ ବୈଦ ଆସିଲେ। କେତେ ପ୍ରକାରର ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲେ। ସେମାନେ ସମସ୍ତେ ଔଷଧ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ସିନା ସେମାନଙ୍କର ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହୋଇଗଲା। ସେମାନେ ଆଉ ପୂର୍ବ ଭଳି ଗୀତ ଗାଇପାରିଲେ ନାହିଁ। ସେହି ଦିନଠାରୁ ସେମାନେ କେଁ କଟର ଶବ୍ଦ କରି ଆସୁଛନ୍ତି।